ଭାରତ ଗଣତନ୍ତ୍ର ମହିଳା ଜିଲ୍ଲା ସମ୍ମିଳନୀ ଭଦ୍ରକ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ବନ୍ଦ ଛକ ନିକଟରୁ ଏକ ରାଲି ବାହାରି ବଜାର ପରିକ୍ରମା କରିଥିଲା। ଏହି ରାଲି ବଜାର ପରିକ୍ରମା ପରେ ସଂସ୍କୃତି ଭବନ ପରିସରରେ ଏକ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଅଖିଳ ଭାରତ ସମ୍ପାଦିକା ତାପସୀ ପ୍ରହରାଜ, ରାଜ୍ୟ ସଭାନେତ୍ରୀ ପୁଷ୍ଟା ଦାସ, ରାଜ୍ୟ ସମ୍ପାଦିକା ସନ୍ଧ୍ୟା ମଞ୍ଜୁଦାର, ସୁରଜିତା ଦାସ, ଚାରୁଲତା ମହାପାତ୍ର, ମମତା ଜେନା ଓ ସଞ୍ଚିତା ମହାପାତ୍ର ପ୍ରମୁଖ ଯୋଗ ଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ବାସୁଦେବପୁରରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ବାଲେଶ୍ୱର ଖବର। କଣ ହେଲା ଏଠିକା? କ୍ଷେତ ଜଗିଛି, ମାଲିକ ରାଗିବ। ପାଣି ବିନା କ୍ଷେତ ମଲାଣି ଜଗିଛୁ କାହାକୁ? ଦେଖ ମୋ ମାଲିକ ହରିପ୍ଲାଷ୍ଟ ପାଇପ୍ ରେ ପାଣି ଦେଇ କ୍ଷେତ କେମିତି ଛନଛନିଆ କରିଛି। ଝୁମକା ଟିକେ ତୁତ ହେଲେ ଦେ, ହରିପ୍ଲାଷ୍ଟ ଷ୍ଟ୍ରଙ୍ଗ ଆଣ୍ଡ ସେଫ୍ ପିଭିସି ପାଇପ୍ସ ଆଣ୍ଡ ଫିଟିଂ।